हाय फ्रेंड्स फ्रेंड्स गवर्नमेंट तरफ रु पुणि एक नुआ योजना कार्यकारी करा जाय छी जे योजन रे आपन को बहुत फायदा मिल परबो। फ्रेंड्स सही योजन रे गाय छेली को गुहाळ पै टंका मिलु छी, सेई बळे कुकुडा फार्म पै मध्य टंका मिलु छी। फ्रेंड्स आपन जेमिति जानिथिबे प्रधानमंत्री आवास योजना आ इंदिरा आवास रे टंका मिलु छी, सेही बळे गाय गुहाळ एवं कुकुडा फार्म पै टंका मिलबो। तो फ्रेंड्स यही योजनाटी लोकमानंक पई बहुत लाभदायक होइपरिबो। तो फ्रेंड्स यही योजन ऑल ओडिशा रे लोक लाभ उठाई परिबे, जे मानकर गाई अछि से माने यही योजन रे टंका पाई परिबे। तो फ्रेंड्स आसंतु जानिबा यही योजना पई केमिति आवेदन करा जाय परिबो, आउ यही योजना पई केउठारे फॉर्म मिलिबो एवं यही फॉर्म टी केमिति फिल अप हेबो, आउ यही योजन रे केत्ते टंका मिलि परिबो ଏବଂ ଏହି ଫର୍ମରେ କ'ଣ ସବୁ ଫିଲଅପ୍ ହେବ ଏବଂ ଏହି ଆବେଦନ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି। ତ ଫ୍ରେଣ୍ଡସ୍ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଗାଈ ଗୁହାଳ ଛେଳି ଘର କୁକୁଡ଼ା ଘର ନିର୍ମାଣ କାର୍ଯ୍ୟାଦେଶ, ଏଇଠି ଆପଣ ଦେଖିପାରୁଥିବେ ୱାର୍କ ଅର୍ଡ଼ର, ଏହି ଫର୍ମଟିକୁ ଆପଣ ଫିଲଅପ୍ କରି କାମ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଏହି କାମ ପାଇଁ ଏହି ଫର୍ମଟିକୁ ଫିଲଅପ୍ କରି ଆପଣ କାମ ନେଇପାରିବେ। ଫ୍ରେଣ୍ଡସ୍ ଆପଣ ଏଇଠି ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହି ଯୋଜନାଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆସିଛି। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ହିଁ ଆପଣଙ୍କୁ ଏହି ଘର ନିର୍ମାଣ ପାଇଁ ସବୁକିଛି ମିଳିପାରିବ। ତ ଫ୍ରେଣ୍ଡସ୍ ଏହି ଫର୍ମଟି ସବୁ ପଞ୍ଚାୟତରେ ମିଳିଲାଣି। ତ ଫ୍ରେଣ୍ଡସ୍ ଆପଣ ଓଡ଼ିଶାର କେଉଁ ପଞ୍ଚାୟତରୁ ଦେଖୁଛନ୍ତି ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ଆପଣଙ୍କ ପଞ୍ଚାୟତରେ ଏହି ଫର୍ମ ମିଳିଲାଣି କି ନାହିଁ ତାହା ମଧ୍ୟ ଜଣାଇବେ। ତ ଫ୍ରେଣ୍ଡସ୍ ଆମେ ଏହା ଜାଣିବାକୁ ଚାହୁଁଛୁ କି ଏହା ସବୁ ପଞ୍ଚାୟତରେ ମିଳିଲାଣି, ଆପଣଙ୍କ ପଞ୍ଚାୟତରେ ମିଳିଲାଣି କି ନାହିଁ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍ ଗାଈ ଗୁହାଳ ଛେଳି ଘର କୁକୁଡ଼ା ଘର ନିର୍ମାଣ କାର୍ଯ୍ୟାଦେଶ ପାଇଁ ଆପଣ ୱାର୍କ ଅର୍ଡ଼ର ନେଇପାରିବେ। ତ ଫ୍ରେଣ୍ଡସ୍ ସେଥିପାଇଁ ଆପଣଙ୍କୁ ଏହି ଫର୍ମଟି ଫିଲଅପ୍ କରିବାକୁ ପଡ଼ିବ, ଆଉ ଏହି ଫର୍ମଟି ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ହିଁ ମିଳିବ। ତ ଫ୍ରେଣ୍ଡସ୍ ଆପଣ କେମିତି ଫିଲଅପ୍ କରିବେ ଦେଖନ୍ତୁ, ପ୍ରଥମେ ଅଛି ଶ୍ରୀମତୀ ସ୍ତ୍ରୀ, ଆପଣଙ୍କର ଯାହା ହେଇଥିବ ଆପଣଙ୍କ ନାଁ ଦେବେ, ତାପରେ ପିତା ଏବଂ ସ୍ୱାମୀ, ଆପଣଙ୍କ ପିତା ଏବଂ ସ୍ୱାମୀ ଯିଏ ବି ହେଇଥିବେ ତାଙ୍କ ନାଁ ଲେଖିବେ, ତାପରେ ଅଛି ଗ୍ରାମ, ଆପଣଙ୍କ ଗାଁର ନାଁ ଲେଖିବେ, ତାପରେ ଅଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ନାଁ ଲେଖିବେ। ଏହି ଫର୍ମଟିରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯାହା ବି ଥିବ ଆପଣଙ୍କ ଆପଣଙ୍କ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ତାପରେ ତଳକୁ ଦେଖନ୍ତୁ, ଦେଖନ୍ତୁ ଏଇଠି ଲେଖା ହେଇଛି ଯେ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ। ତ ଫ୍ରେଣ୍ଡସ୍ ଏମାନେ ଆପଣଙ୍କୁ 4 ମାସ ସମୟ ଦେଉଛନ୍ତି, 4 ମାସ ଭିତରେ ଆପଣ ଆପଣଙ୍କ କାମକୁ ସାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ ଏବଂ ଫର୍ମ ଆଣି ଫିଲଅପ୍ କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଏହା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିସାବରେ ମିଳୁଛି, ଏଥିରେ ଆପଣଙ୍କୁ 30,000 ଟଙ୍କା ମିଳିପାରିବ। ଆଉ ଏଥିରେ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ସେହିଥିରେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିପାରିବ, ଆପଣ ଏଥିରେ କାମ କରିପାରିବେ। ତ ଫ୍ରେଣ୍ଡସ୍ ଆପଣଙ୍କ ପଞ୍ଚାୟତରେ ଏହି ଫର୍ମ ମିଳୁଛି କି ନାହିଁ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।